ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କହୁଛି ନବରାତ୍ରିର ନଅ ଦେବୀ ଶକ୍ତି ମା ଦୁର୍ଗାଙ୍କର ପୂଜା ବିଷୟରେ। ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ଅନୁସାରେ ମା ଶକ୍ତି ରୂପିଣୀ ଦୁର୍ଗାଙ୍କର ନଅଟି ରୂପରେ ପୂଜା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଦୁଇଥର ମା ଦୁର୍ଗାଙ୍କର ନବରାତ୍ରି ପୂଜା ଉପାସନା କରାଯାଇଥାଏ। ଏହି 9 ଦିନ ପୂଜାରେ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ମାଙ୍କର ସବୁ ରୂପରେ କିଛି ନା କିଛି ବିଶେଷ ମହତ୍ଵ ରହିଛି। ମା ହେଉଛନ୍ତି ପ୍ରକୃତି। ସେ ପ୍ରକୃତିର ରକ୍ଷା କରିବା ପାଇଁ ସବୁବେଳେ ସଜାଗ ରୁହନ୍ତି। ମା ଅନେକ ରୂପରେ ଅବତାର ନେଇଛନ୍ତି। ମାଙ୍କର ନଅ ରୂପର ଉପାସନା ଭକ୍ତମାନେ ପୁରା ଭକ୍ତିର ସହିତ କରିଥାନ୍ତି। ନବରାତ୍ରର ଆରମ୍ଭରେ ଆଦିଶକ୍ତିର ପ୍ରଥମ ସ୍ୱରୂପା ମା ଶୈଳପୁତ୍ରୀ। ପୌରାଣିକ ମତେ ହିମାଳୟଙ୍କର ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବରେ ଜନ୍ମ ହୋଇଥିଲେ। ନବଦୁର୍ଗାଙ୍କର ଦ୍ୱିତୀୟ ନାମ ବ୍ରହ୍ମଚାରିଣୀ। ଏହି ସ୍ୱରୂପରେ ନବରାତ୍ରର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କର ଭକ୍ତମାନେ ଉପାସନା କରିଥାନ୍ତି। ଦେବୀଙ୍କର ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହସ୍ତରୁ ମନ୍ତ୍ର ଜପାମାଳି ଓ ବାମ ହସ୍ତରୁ କମଣ୍ଡଳୁ ଶୋଭା ପାଏ। ନବଦୁର୍ଗାଙ୍କର ତୃତୀୟ ନାମ ହେଉଛି ଚନ୍ଦ୍ରଘଣ୍ଟା। ଏହି ରୂପଟି ମାତାଙ୍କର ଉଗ୍ର ରୂପ। ଦଶଭୁଜା ଓ ବାଘ ଉପରେ ବିରାଜମାନ ଓ ଅନେକ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ନବଦୁର୍ଗାଙ୍କର ଚତୁର୍ଥ ନାମ ହେଉଛି କୁଷ୍ମାଣ୍ଡା। ପୌରାଣିକ ମତେ ଦେବୀଙ୍କର ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ନବଦୁର୍ଗାଙ୍କ ପଞ୍ଚମ ନାମ ହେଉଛି ସ୍କନ୍ଦମାତା। ନବରାତ୍ରର ପଞ୍ଚମ ଦିବସରେ ଏହି ରୂପରେ ପୂଜା ପାଇଥାନ୍ତି। କୁମାର କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଇଥାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ ହୋଇଥାନ୍ତି। ଏହି ରୂପରେ ମାତା ପୁତ୍ର ସ୍କନ୍ଦଙ୍କୁ କୋଳରେ ବସାଇଥାନ୍ତି। ଦେବୀଙ୍କର ଷଷ୍ଠ ନାମ ହେଉଛି କାତ୍ୟାୟନୀ। ନବରାତ୍ରର ଷଷ୍ଠ ଦିନରେ ଦେବୀଙ୍କୁ ଏହି ରୂପରେ ପୂଜା କରାଯାଇଥାଏ। ମହର୍ଷି କାତ୍ୟାୟନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କର ନାମ କାତ୍ୟାୟନୀ। ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବାକୁ ଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ତେଣୁ ବିବାହ ହୋଇପାରୁନଥିବା ଝିଅମାନେ ଦେବୀ କାତ୍ୟାୟନୀଙ୍କୁ ପୂଜା କରିବା ଉଚିତ। ଦେବୀଙ୍କର ସପ୍ତମ ନାମ ହେଉଛି କାଳରାତ୍ରି। ନବରାତ୍ରର ସପ୍ତମ ଦିନରେ ଦେବୀଙ୍କର ଏହି ରୂପକୁ ପୂଜା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ପରି ଗାଢ଼ କଳା। ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ୍ଗ ଧାରଣ କରିଥାନ୍ତି। ନବରାତ୍ରର ଅଷ୍ଟମ ଦିନରେ ଦେବୀଙ୍କୁ ମହାଗୌରୀ ନାମରେ ପୂଜା କରାଯାଏ। ଏହା ଦେବୀଙ୍କର ସୌମ୍ୟ ରୂପ। ଏହି ରୂପରେ ବୃଷଭବାସିନୀ ଦେବୀଙ୍କର ଶରୀରର ବର୍ଣ୍ଣ ଗୌର। ଶ୍ଵେତ ବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ଦେବୀଙ୍କର ନବମ ନାମଟି ହେଉଛି ସିଦ୍ଧିଦାତ୍ରୀ। ନବରାତ୍ରର ନବମ ଦିନରେ ଦେବୀ ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ନାମରେ ଭକ୍ତମାନେ ପୂଜା କରିଥାନ୍ତି। ଏହି ରୂପରେ ଦେବୀ ପଦ୍ମ ଉପରେ ବସି ଚତୁର୍ଭୁଜା, ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।